আসলে ଏବେ ଆମେ ଦୁହେଁ ମିଶି ମାନବ ଲୀଳା ଆରମ୍ଭ କରିବା। ପଞ୍ଚବଟିର ଦୃଶ୍ୟ ଯେତେ ବର୍ଣ୍ଣନା କରି ମଧ୍ୟ ସରିବ ନାହିଁ। ଲକ୍ଷ୍ମଣ ପରମର ଚାଲିଥିବ ତାହେଲେ ଆମେ ସେଥିପାଇଁ কি কথা কହୁଛ ସୁନ୍ଦରୀ? ସେପରି କାମନା କରୁନା ସୁନ୍ଦରୀ। ତାହା କେବେ ନ ହେବ ସମ୍ଭବ, କାରଣ ଏ ଜନ୍ମରେ ଆମେ ଏକ ପତ୍ନୀବ୍ରତ ଧାରଣ କରିଛୁ। ଏକ ପତ୍ନୀ ବିନା ଆନ ପତ୍ନୀ ଗ୍ରହଣୀୟ ନୁହେଁ। ସୁନ୍ଦରୀ, ଅଦୂରରେ ମୋର ଭ୍ରାତା ଅଛି। ସିଏ ମୋ ଠାରୁ ଆହୁରି ସୁନ୍ଦର। ତୁମେ ତାଙ୍କୁ ଯାଇ ପ୍ରେମ ନିବେଦନ କର। ମୁଁ ଗୋଟେ ଚିତ୍ର ଲେଖିଦେଉଛି, ସେ ଚିତ୍ର ତାକୁ ଦେଖେଇବ। ସେ ଦେଖିଲେ ସବୁ ବୁଝିଯିବ। Babu Nagar
জ্যেষ্ঠ ভ্রাতার কথাগুলো অমান্য করে ভাইটি सुंदर रमणी वो पाठी को सुंदर रमणी वो पाठी को सुंदर रमणी वो पाठी को अति मोट मोटू प्रेमाने का जल पाई और हला परिणाम जानी तो